ଓଡ଼ିଶାର ସବୁଠୁ ବଡ଼ ନଦୀର ନାମ କ'ଣ? ଏ. ଋଷିକୂଲ୍ୟା ନଦୀ, ବି. ବୈତରଣୀ ନଦୀ, ସି. ଗଙ୍ଗା ନଦୀ, ଡି. ମହାନଦୀ। ଉତ୍ତରଟି ହେଉଛି ଡି. ମହାନଦୀ। ଓଡ଼ିଶାର ସବୁଠୁ ବଡ଼ ନଦୀ ହେଉଛି ମହାନଦୀ। ଆୟତନ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଏ. ମୟୂରଭଞ୍ଜ, ବି. ଖୋର୍ଦ୍ଧା, ସି. ଗଞ୍ଜାମ, ଡି. ସମ୍ବଲପୁର। ତେବେ ଉତ୍ତରଟି ହେଉଛି ମୟୂରଭଞ୍ଜ। ତେବେ ଆୟତନ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ଜନସଂଖ୍ୟା ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଏ. ମୟୂରଭଞ୍ଜ, ବି. ଖୋର୍ଦ୍ଧା, ସି. ଗଞ୍ଜାମ, ଡି. ସମ୍ବଲପୁର। ତେବେ ଉତ୍ତରଟି ହେଉଛି ସି. ଗଞ୍ଜାମ। ଜନସଂଖ୍ୟା ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ। ଓଡ଼ିଶାର ସବୁଠାରୁ ବଡ଼ ଠାକୁରଙ୍କ ନାମ କ'ଣ? ଏ. ଶ୍ରୀ ଗଣେଶ, ବି. ଲିଙ୍ଗରାଜ, ସି. ଜଗନ୍ନାଥ, ଡି. ବ୍ରହ୍ମା। ଉତ୍ତରଟି ହେଉଛି ଶ୍ରୀ ଜଗନ୍ନାଥ। ତେବେ ଓଡ଼ିଶାର ସବୁଠାରୁ ବଡ଼ ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ। ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ ଅଟେ? ଏ. ତାରିଣୀ ମନ୍ଦିର, ବି. ଲିଙ୍ଗରାଜ ମନ୍ଦିର, ସି. ଶ୍ରୀ ଜଗନ୍ନାଥ ମନ୍ଦିର, ଡି. ରାଜାରାଣୀ ମନ୍ଦିର। ଉତ୍ତରଟି ହେଉଛି ସି. ଶ୍ରୀ ଜଗନ୍ନାଥ ମନ୍ଦିର। ତେବେ ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିର ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର। ତେବେ ଚାଲ ଜାଣିବା ନେକ୍ସଟ କ୍ୱେଶ୍ଚନ୍। ଓଡ଼ିଶାର ସବୁଠାରୁ ବଡ଼ ସହରର ନାମ କ'ଣ ଅଟେ? ଏ. କଟକ, ବି. ସମ୍ବଲପୁର, ସି. ଭୁବନେଶ୍ୱର, ଡି. ବ୍ରହ୍ମପୁର। ଉତ୍ତରଟି ହେଲା ଭୁବନେଶ୍ୱର। ତେବେ ଓଡ଼ିଶାର ସବୁଠାରୁ ବଡ଼ ସହର ହେଉଛି ଭୁବନେଶ୍ୱର। ତେବେ ଚାଲ ଜାଣିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଓଡ଼ିଶାର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟର ନାମ କ'ଣ ଅଟେ? ଏ. ଖଲିକୋଟ ବିଶ୍ୱବିଦ୍ୟାଳୟ, ବି. ଉତ୍କଳ ବିଶ୍ୱବିଦ୍ୟାଳୟ, ସି. ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଡି. କଳିଙ୍ଗ ବିଶ୍ୱବିଦ୍ୟାଳୟ। ଉତ୍ତରଟି ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ତେବେ ଓଡ଼ିଶାର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଓଡ଼ିଶାର ସବୁଠାରୁ ବଡ଼ କଲେଜର ନାମ କ'ଣ ଅଟେ? ଏ. ରେଭେନ୍ସା କଲେଜ, ବି. ଗାନ୍ଧୀ କଲେଜ, ସି. ଗୋପବନ୍ଧୁ କଲେଜ, ଡି. କିଟ୍ କଲେଜ। ଉତ୍ତରଟି ହେଉଛି ରେଭେନ୍ସା କଲେଜ। ତେବେ ଓଡ଼ିଶାର ସବୁଠାରୁ ବଡ଼ କଲେଜ ହେଉଛି ରେଭେନ୍ସା କଲେଜ। ଓଡ଼ିଶାର ସବୁଠାରୁ ବଡ଼ ବନ୍ଦରର ନାମ କ'ଣ ଅଟେ? ଏ. ଗୋପାଳପୁର ବନ୍ଦର, ବି. ପାରାଦ୍ୱୀପ ବନ୍ଦର, ସି. ଚାନ୍ଦିପୁର ବନ୍ଦର, ଡି. ଧାମରା ବନ୍ଦର। ଉତ୍ତରଟି ହେଉଛି ପାରାଦ୍ୱୀପ ବନ୍ଦର। ତେବେ ଓଡ଼ିଶାର ସବୁଠାରୁ ବଡ଼ ବନ୍ଦରର ନାମ ହେଉଛି ପାରାଦ୍ୱୀପ ବନ୍ଦର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ ଅଟେ? ଏ. ଚିଲିକା ହ୍ରଦ, ବି. ଅଂଶୁପା ହ୍ରଦ, ସି. ତାମ୍ବରା ହ୍ରଦ, ଡି. ସାର ହ୍ରଦ। ଉତ୍ତରଟି ହେଉଛି ଚିଲିକା ହ୍ରଦ। ତେବେ ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ ହେଉଛି ଚିଲିକା ହ୍ରଦ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଓଡ଼ିଶାର ସବୁଠାରୁ ବଡ଼ ହୋଟେଲର ନାମ କ'ଣ ଅଟେ? ଏ. ମେଫେୟାର ହୋଟେଲ, ବି. ନନ୍ଦନ ହୋଟେଲ, ସି. ସ୍ୱସ୍ତି ହୋଟେଲ, ଡି. ଟ୍ରାଇଡେଣ୍ଟ ହୋଟେଲ।
उत्तर होउची डी ट्राइडेंट होटेल। तेबे ओडिशार सबुठारु बड़ होटेल ना होउची ट्राइडेंट होटेल। ओडिशार सबुठारु बड़ पाठागारर नाम कौन अटे? ए कनिका पाठागार, बी हरेकृष्ण महाताप राज्य पाठागार, सी परिजा पाठागार, डी वीर सुरेंद्र साई पाठागार। ऑप्शन बी हरेकृष्ण महाताप राज्य पाठागार। ओडिशार सबुठारु बड़ बसस्टाण्डर नाम कौन? ए बादामबाड़ी बसस्टाण्ड, बी नेताजी बसस्टाण्ड, सी बरमुडा बसस्टाण्ड, डी ब्रह्मपुर बसस्टाण्ड। ऑप्शन सी बरमुडा बसस्टाण्ड। तेबे ओडिशार सबुठारु बड़ बसस्टाण्ड होउची बरमुडा बसस्टाण्ड। ओडिशार सबुठारु बड़ उच्च विद्यालयर नाम कौन अटे? ए रानीहाट उच्च विद्यालय, बी नुआ ओडिशा उच्च विद्यालय, सी सरस्वती उच्च विद्यालय, डी जय किशन उच्च विद्यालय। ऑप्शन ए रानीहाट उच्च विद्यालय। तेबे ओडिशार सबुठारु बड़ उच्च विद्यालयर नाम होउची रानीहाट उच्च विद्यालय। ओडिशार सबुठारु बड़ रेल जंक्शनर नाम कौन अटे? ए टिटलागढ़ रेल जंक्शन, बी भुवनेश्वर रेल स्टेशन, सी खोर्धा रोड रेल जंक्शन, डी राउरकेला रेल जंक्शन। दर्शक बंधु यार उत्तर आपको जनाथिले कमेंट माध्यम निहाती जणाइबे। एही भली क्वेश्चन आंसर पाइबाकू हेले चैनल को टिके सब्सक्राइब करदेबे।